ଆରେ ପାଖରେ ତ ପଇସା ନାହିଁ, ଆରେ ରିଚାର୍ଜ କେମିତି କରିବି? ହ୍ୟାଲୋ ଗୋପାଳ ବାବୁ, ହଁ ହଁ, ନାଇଁ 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 50 ରେ ଡିଲ୍ ଫାଇନାଲ ହେଇପାରିବନି। ଏ କୁବେର ଖଜାନାର ମାଲ, ଯାହା ପାଖକୁ ଯିବ ମା ଲକ୍ଷ୍ମୀ ଠାକୁରାଣୀ ଛପର ଫାଡି ଧନ ବର୍ଷା କରିବେ। ଏ ସକଳ ମନସ୍କାମନା ପୂର୍ଣ୍ଣ ହବ। କଣ? ନାଇଁ ନାଇଁ ନାଇଁ, ବାର୍ଗେନିଂ ହେଇପାରିବନି। ଗୋଟେ କାମ କରନ୍ତୁ, 1ରେ ଫାଇନାଲ କରନ୍ତୁ। ମୁଁ ରଖୁଛି, ମୁଁ ବହୁତ କାମ ଅଛି, ବ୍ୟସ୍ତ ଅଛି ଟିକେ। ହଏ ବାବୁ, କୋଉ ଜିନିଷ ବିଷୟରେ କଥା ହଉଥିଲ ମ? ଆରେ ଭାଇ, ମୁଁ ଅଷ୍ଟଧାତୁର ତିଆରି ଏ ହନୁମାନ କଏନ କଥା କହୁଥିଲି। କଣ କହୁଛ ମ? ମୋ ପିଲାଦିନୁ ହନୁମାନ ପଇସା ବିଷୟରେ କେତେ ଶୁଣିଛି। ତାକୁ ରଖିଲେ ଗରିବ ମାନେ କୁଆଡେ ଧନୀ ହେଇଯାନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ଲୋକମାନେ କିଣି ପକାନ୍ତି ତାକୁ। ଭାଇ, ଏ ତମେ ବି ଗୋଟେ କିଣ। ତମ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହେବା ପାଇଁ ଫୋନରେ ରିଚାର୍ଜ କରିବାକୁ ତମ ପାଖରେ ଟଙ୍କା ଅଭାବ ପଡୁଛି। 5 ଲକ୍ଷ ଟଙ୍କାର ଜିନିଷ ନିଅ, ଆଉ କୋଟି କୋଟି ଟଙ୍କାର ମାଲିକ ହୁଅ। 5 ଲକ୍ଷ? 5 ଲକ୍ଷ